ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ପ୍ରଥମେ ସ୍ୱାଧୀନତାର ସ୍ୱାଦ ଚାଖିଥିଲା ଏବଂ ବହୁ ବର୍ଷ ଧରି ଆମର ଏଇ ଯେଉଁ ଭାରତ ବା ଦେଶ ମାତୃକା ଇଂରେଜମାନଙ୍କର ପାଦ ତଳେ ନିପାତିତ ହୋଇ ରହିଥିଲା ଏବଂ ଅନେକ ଛାତ୍ରଛାତ୍ରୀମାନେ ଏହି ସ୍ୱାଧୀନତାର ଅସହାୟ ଏବଂ ବେହାଲ ହୋଇ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ସୁଯୋଗ୍ୟ ମାଆର ସୁଯୋଗ୍ୟ ସନ୍ତାନମାନେ ଆମ ଏ ଦେଶର ବା ଦେଶ ମାତୃକା ପାଇଁ ବଳିଦାନ ଦେଇଥିବାରୁ ଆମ ଦେଶ ଆଜି ସ୍ୱାଧୀନ ହୋଇପାରିଛି। ଏବେ ମୁଁ ବିଷୟବସ୍ତୁ ଆଲୋଚନା କରିବାକୁ ଚାହୁଁଛି କି କ'ଣ ତା'ର ଭଲ ପ୍ରଭାବ ପଡ଼ିଥିଲା। ତାହେଲେ 1947 ମସିହା ଅଗଷ୍ଟ ମାସ 15 ତାରିଖ, ତା'ର ପୂର୍ବବର୍ତ୍ତୀ 1947 ମସିହା ଅଗଷ୍ଟ ମାସ 14 ତାରିଖରେ ଭାରତର ଭାଇସରୟ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ପ୍ରଥମେ ଭାରତ ଏବଂ ପାକିସ୍ତାନର ବିଭାଜନକୁ ବିଭାଜନ କରିଥିଲେ ଏବଂ ଦୁଇଟି ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନ ରାଷ୍ଟ୍ର ଭାବରେ ଗଢ଼ି ତୋଳିଥିଲେ ଏବଂ ସେ ମଧ୍ୟ ଭାରତର ପ୍ରଥମ ଜେନେରାଲ ଗଭର୍ଣ୍ଣର ରୂପେ ପ୍ରତିଷ୍ଠିତ ହୋଇଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଏବଂ ସେତେବେଳେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ସେ ଏହାକୁ ଦେଖି ସହ୍ୟ କରିପାରିଲେ ନାହିଁ। ସେ ଭାବିଥିଲେ ଯେ କି ପାକିସ୍ତାନ ଏବଂ ଇଣ୍ଡିଆ ସାଧାରଣତଃ ଭାବରେ ଦୁଇଟି ବିଭାଜିତ ରାଷ୍ଟ୍ର ହେଲା, କିନ୍ତୁ ଲୋକମାନଙ୍କ ମଧ୍ୟରେ ଏତେ ଶୃଙ୍ଖଳିତ ଦେଖାଗଲା ନାହିଁ। ପ୍ରାୟ 10 ଲକ୍ଷ ଲୋକ ଏଇ ଇଣ୍ଡିଆ ଏବଂ ଭାରତରେ ସାଧାରଣତଃ ଭାବରେ ମୃତ୍ୟୁବରଣ କରିଥିଲେ ଏବଂ 100 ଲକ୍ଷ ଲୋକ ସାଧାରଣତଃ ଭାବରେ ବ୍ରିଟିଶ ସରକାର ଅନୁରୋଧ କଲେ ଯେ ବା ତାଙ୍କମାନଙ୍କୁ ଅର୍ଡ଼ର ଦେଲେ ଯେ କିଏ ଅଧା ଇଣ୍ଡିଆରେ ରହିବ ଏବଂ ଅଧା ପାକିସ୍ତାନରେ ରହିବ। କିନ୍ତୁ ତାପରେ ବି ଭାରତରେ ସଂଯୁକ୍ତ ରାଷ୍ଟ୍ରସଂଘ ଗଢ଼ି ଉଠିନଥିଲା ଏବଂ ପଣ୍ଡିତ ଜବାହରଲାଲ ନେହେରୁ ଏହା ପାଇଁ ବି ମଧ୍ୟ ବହୁତ ପ୍ରୟାସ କରିଥିଲେ ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ସେ ବି ମଧ୍ୟ ବହୁତ ପ୍ରୟାସ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା 1951 ମସିହା। 1951 ମସିହାରେ ହୀରାକୁଦ ନଦୀବନ୍ଧ ଯୋଜନାର ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା, ଯାହାଫଳରେ ଆମ ଭାରତର ଏକ ଭଲ ଭଲ ସୁବିଧା ହୋଇପାରିଥିଲା ବା ଜନସାଧାରଣମାନଙ୍କୁ ଅନେକ ପ୍ରକାର ସୁବିଧା ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିଛି। 1952 ମସିହାରେ ଆମ ଭାରତରେ ପ୍ରଥମେ ସାଧାରଣ ଅଧିବେଶନରେ ଇଲେକ୍ସନ୍ ଆରମ୍ଭ ହେଲା ବା ନିର୍ବାଚନ ସେଇଠୁ ସଂସ୍ଥା ଆରମ୍ଭ ହେଲା ଏବଂ ସେହି ସଂସ୍ଥାର ମୁଖ୍ୟ ସିଇଓ ରହିଲେ ବା ଚିଫ୍ ଇଲେକ୍ସନ୍ ଅଫିସର ରହିଥିଲେ ସୁକୁମାର ସେନ। ସେଇ ମହାପୁରୁଷଙ୍କୁ ମୋର ଆଜି ଘନିଷ୍ଠ ପ୍ରଣାମ, କାରଣ ତାଙ୍କମାନଙ୍କୁ ତାଙ୍କ ପାଇଁ ଆଜି ଆମେ ମତଦାନ ଦେଇପାରୁଛେ ଏବଂ ଆମେ ନାଗରିକର ମଧ୍ୟ ସ୍ଥାନୀୟତା ପାଇଛେ। ପରବର୍ତ୍ତୀ ସମୟରେ 1955 ମସିହା କଥା, RBI reserve bank of India ପ୍ରତିଷ୍ଠିତ ହୋଇପାରିଥିଲା, ଯାହାଫଳରେ ଆଜି ଆମେ ବ୍ୟାଙ୍କରେ ବିଭିନ୍ନ ପ୍ରକାର ସହାୟକ ପାଇପାରୁଛେ, ବିଭିନ୍ନ ପ୍ରକାର ଲୋନ୍ ମଧ୍ୟ ବ୍ୟାଙ୍କରୁ ଆଣିପାରୁଛେ। ପରବର୍ତ୍ତୀ ସମୟରେ 1961 ଯେ କି ଗୋଆ, ଯେ ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଆମର ପ୍ରଧାନମନ୍ତ୍ରୀ ଥିଲେ, ସେ ଗୋଆ ରାଜ୍ୟକୁ ଭାରତର ସହିତ ସଂଯୁକ୍ତ କରିଥିଲେ। ପରବର୍ତ୍ତୀ ସମୟରେ 1964 ମସିହା କଥା ଯଦି ମୁଁ କହିବି ତାହେଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ 1964 ମସିହା କ୍ଷେତ୍ରରେ ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ସାଧାରଣତଃ ଭାବରେ ଯୁଦ୍ଧ ହୋଇଥିଲା। ସେଇ ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ହୋଇଥିବା ଯୁଦ୍ଧରେ ସାଧାରଣତଃ ଭାବରେ ଅନେକ ଲୋକମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ସେହି ସମୟରେ ଅସହାୟ ହୋଇପଡ଼ିନଥିଲେ ଏବଂ ଭାରତକୁ ଯୁଦ୍ଧ କରିବା ପାଇଁ ସେ ଅନେକ ପ୍ରକାର ସହାୟ ହୋଇଥିଲେ। ପରବର୍ତ୍ତୀ ସମୟରେ 27 ମେ 1966 ମସିହାରେ ମହାନ ପୁରୁଷ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଆମେ ଆରମ୍ଭ କରିବା 1965 ମସିହାର କଥା। 1965 ମସିହାର 5 ଫୁଟର ଜଣେ ମଣିଷ, ଯାହାକୁ ଲାଲ ବାହାଦୁର ଶାସ୍ତ୍ରୀ, ସେ ଆମ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଆମ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେଲା ବେଳେ ସେତେବେଳେ ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ଏବଂ ସେଇ ପୁରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଲା ଏବଂ ସେଇ ବିଶ୍ୱଯୁଦ୍ଧରେ ଜଣାପଡ଼ିଲା ଯେ ସେ ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ ସେ ପ୍ରଧାନମନ୍ତ୍ରୀ, ସେ ନାରା ଦେଇଥିଲେ ଜୟ ଯବାନ ଜୟ କିଷାନ, କି ସମସ୍ତ ଲୋକମାନେ ମିଳିମିଶି ଆମେ ଦେଶ ପଥରେ କାର୍ଯ୍ୟ କରିବା। କାରଣ ଯେତେବେଳେ ଏଇ ଯୁଦ୍ଧ ଚାଲିଥିଲା ସେତେବେଳେ ଲୋକମାନେ 2 ଓଳି 2 ମୁଠା ଖାଇବାକୁ ମଧ୍ୟ ଅକ୍ଷମ ହୋଇଥିଲେ, କିନ୍ତୁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଏଇ ଯେଉଁ ନାରା ଶୁଣି ଲୋକମାନେ ମଧ୍ୟ ତାଙ୍କର 1 ଓଳି ବା 2 ଓଳି ଖାଇବା ମଧ୍ୟ ଛାଡ଼ି ଦେଇଥିଲେ ଏବଂ ଦେଶ ପ୍ରାଣରେ ମଧ୍ୟ ନିଜକୁ ମଧ୍ୟ ତ୍ୟାଗ କରିଥିଲେ। 1969 ମସିହା କଥା ଯଦି ଆମେ ଦେଖିବା, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଯିଏକି ଭାରତର ତୃତୀୟ ପ୍ରଧାନମନ୍ତ୍ରୀ ବା ମହିଳା ପ୍ରଧାନମନ୍ତ୍ରୀ, ସେ ଆମର 14ଟି ସାଧାରଣତଃ ବ୍ୟାଙ୍କର ଜାତୀୟକରଣ ମଧ୍ୟ କରିଥିଲେ। ତାଙ୍କୁ ସେଥିପାଇଁ ତାଙ୍କ ନିକଟରେ ମୁଁ ମଧ୍ୟ ଘନିଷ୍ଠ ପ୍ରଣାମ ଜଣାଉଛି, କାରଣ ସେ ବ୍ୟାଙ୍କର ଜାତୀୟକରଣ କରିଥିବାରୁ ଆଜି ଆମେ ସେଥିରୁ ବିଭିନ୍ନ ପ୍ରକାର ସେବା ପାଇପାରୁଛେ। ପରବର୍ତ୍ତୀ ସମୟରେ 1974 ପୋଖରାନ, ଯିଏକି ପରମାଣୁ ଆଣବିକ ଗୋଟେ ପରମାଣୁ, ଯାହାକି ଭୂଗର୍ଭରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏହା କରାଯାଇଥିଲା। ମାଟି ତଳେ କିପରି ଭାବରେ ଏହି ପରମାଣୁ ବୋମା ବା ପୋଖରାନକୁ ସାଧାରଣତଃ ଭାବରେ ଆଣବିକ କ୍ଷେତ୍ରରେ ଏହାକୁ ଉତ୍ତୋଳନ କରାଯାଇଥିଲା ଏବଂ ଏହାର କୋଡ଼୍ ଥିଲା ସ୍ମାଇଲ୍ ବୁଦ୍ଧିଷ୍ଟ ଏବଂ ଏହି ସ୍ମାଇଲ୍ ବୁଦ୍ଧିଷ୍ଟରେ ସାଧାରଣତଃ ଭାବରେ ଅନେକ ଦେଶର ଅନେକ ପ୍ରକାର ଅବତାରଣ ରହିଥିଲା ଏବଂ ଦେଶର ଅନେକ ପ୍ରକାର ମଧ୍ୟ ସୁବିଧା ହୋଇପାରିଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିବା 1975 ମସିହା, 1975 ମସିହା କଥା। 1975 ମସିହା କଥାରେ ଆମର ଗୋଟେ ଅବତରଣ, ଯେ କି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଭାଇ ଯିଏକି ଜୟନ୍ତ ଗାନ୍ଧୀ ସ୍ୱତନ୍ତ୍ର ରହିଥିଲେ, ସେ ପରେ ଜୟନ୍ତ ଗାନ୍ଧୀ ସ୍ୱତନ୍ତ୍ର ରହିଥିଲେ। ସେ କ'ଣ କରିଥିଲେ ନା ଭାରତରେ ଅପରେସନ୍ କରିଥିଲେ, ଯାହାଫଳରେ ଯାହା ଭାରତର ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ସେ ମଧ୍ୟ ଚାହିଁଥିଲେ। ଯାହାଫଳରେ ସେ ଅପରେସନ୍ କଲେ, 14 ବର୍ଷରୁ 70 ବର୍ଷ ସମସ୍ତ ମହିଳାମାନଙ୍କୁ ସେ ସାଧାରଣତଃ ଭାବରେ ଅପରେସନ୍ କଲେ, ଯାହାଫଳରେ ମହିଳାମାନେ ନିଜର ଫ୍ୟାମିଲି ପ୍ଲାନିଂ କରି ମଧ୍ୟ କରିପାରିଲେନି। ଯେହେତୁ ଏତେ ଛୋଟବେଳୁ ତାଙ୍କେ ଅପରେସନ୍ ହେବେ, ସେ ମଧ୍ୟ ପିଲା ଛୁଆକୁ ମଧ୍ୟ ସନ୍ତାନକୁ ମଧ୍ୟ ଜନ୍ମ ଦେଇପାରିଲେନି। ପରବର୍ତ୍ତୀ ସମୟରେ ଏହା ମଧ୍ୟ ଏକ ଭାରତ ପାଇଁ ଗୋଟେ ଦୃଷ୍ଟାନ୍ତକର କାର୍ଯ୍ୟ ଥିଲା। ତେଣୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପରବର୍ତ୍ତୀ ସମୟରେ 19